ମୁଁ ତମର ଜଣେ ହିତାକାଂକ୍ଷୀ। ଆପଣ ବିପଦରେ ପଡ଼ିଛ, ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। ସାହାଯ୍ୟ କରିବାକୁ ଆସିଛନ୍ତି? ଆପଣ କଣ କହୁଛନ୍ତି ଜାଣିପାରୁନି। ମାନେ ମୁଁ ତୁମ ଭଉଣୀକୁ ବିବାହ କରିବାକୁ ଆସିଛି। ମୋ ଭଉଣୀ ତମେ ବିବାହ କରିବ? ନେଭର। ଜଣେ ଅପରିଚିତ ଲୋକ ସହିତ ଏହା ସମ୍ଭବ ନୁହଁ। ଆପଣ ତ ଆସିପାରନ୍ତି। ମୁଁ ତୁମ ଭଲ ପାଇଁ କହୁଛି। ଆପଣ ଏମିତି ରାଗୁଛନ୍ତି ସୂର୍ଯ୍ୟକାନ୍ତ ବାବୁ? ତାମାନେ ଆପଣ ମତେ ଚିହ୍ନିଛନ୍ତି? ତମକୁ ନୁହଁ, ତମ ପରିବାରର ସମସ୍ତଙ୍କୁ ଜାଣିଛି। ଆରେ ସେଇଥିପାଇଁ ତ ତମ ଭଉଣୀକୁ ମୁଁ ଭଲ ପାଏ। ସେଇ ଦୃଷ୍ଟିରୁ ତମ ଭଉଣୀକୁ ମ୍ୟାରେଜ କରିବା ପାଇଁ ଚାହେଁ। ଏଥିରେ ଖୁସି ହେବା କଥା, ଅଥଚ ଆପଣ ଏତେ ରାଗୁଛନ୍ତି। ନା, ଏସବୁ ମନଗଢ଼ା କାହାଣୀ, ଏସବୁ ମିଛ ନାଟକ। ମିଛ ନୁହଁ, ସତ। ମୁଁ ତୁମ ଭଉଣୀକି ଭଲ ପାଏ, ଏ କଥାଟା ସତ। ମୁଁ ତୁମ ଭଉଣୀକି ମ୍ୟାରେଜ କରିବି, ଏ କଥାଟା ବି ସତ। ଆଉ ତୁମ ଭଉଣୀର ବର ଗାଡ଼ିକି ବ୍ଲମ୍ ବ୍ଲାଷ୍ଟ କରି ଉଡ଼େଇ ଦେଇଛି, ଏ କଥାଟା ବି ସତ। ବମ୍ ବ୍ଲାଷ୍ଟ କରି ଉଡ଼େଇ ଦେଇଛ? ହାରାମ ଦାଦା, ପୋଲିସ ଚାକରି ସୂର୍ଯ୍ୟକାନ୍ତ ମହାପାତ୍ର। ଏତେ ଟେନସନ ହେଇ ମତେ ଟେନସନ ଦେବାକୁ ଚେଷ୍ଟା କଲେ। ମୁଁ ତତେ ଜିରା ନବରଙ୍ଗପୁରକୁ ପଠେଇଲି। ତୁ ମତେ ପୋଲିସରେ ଦବୁ, ପୁଣି ଫାଶୀ ଖୁଣ୍ଟରେ ଝୁଲେଇବୁ। ଏଠୁ ତୁ ଯାଇପାରିଲେ ତ? କଣ କହିଲୁ? ତୁ ମତେ ଜମପୁରକୁ ପଠେଇ ଦେବୁ? ସେ ଜମାର ଧମକ ମତେ ଦେଉଛୁ? ହାରାମ ଦାଦା। ଶୁଣ, ଏଇଟାକୁ ନଦୀରେ ଫୋପାଡ଼ି ଦିଅ। ପ୍ୟାଣ୍ଟ ସାର୍ଟ ନେଇ ବ୍ରିଜ ଉପରେ ରଖିଦବ। ତାପରେ ସେ କାଗଜ ଉପରେ ଲେଖିଦବ। ଶୁଣ, ସେ କାଗଜ ଉପରେ କଣ ଲେଖିବ? ସେ କାଗଜ ଉପରେ ଲେଖିବ, ଜୀବନ ଧାରା ଖାଲି ଟେନସନ।